ଅପଟିକି ଚୁଡ଼ିଥିଲେ ମାନେ କାଳ ଦୁଃଖ ଏମିତି ଗୋଟା ପକେଇଲେ ତ ନଥିବ ତ କିନ୍ତୁ ଲେଟ୍ ହେଉଥିଲା ତ ଯଦି କଡ଼ା କରିଦେବେ ଅଳ୍ପ ଟିକେ ମୁଁ ଧନିଆ ପକେଇଥିଲି କେତେ ସୁନ୍ଦର ହେଇଛି ଏଗୁଡ଼ାକ ବି ମୁଁ ପାଣିରେ ବତୁରେଇକି ପକେଇନି ଡାଇରେକ୍ଟ ମାଟି ଉପରେ ପକେଇ ଦେଇଥିଲି ସିଏ ଗୋଟେ 5 ଦିନରେ ଗଛ ଉଠି ଯାଇଥିଲା ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ମୁଁ ଆଜି ବି ପାଣିରେ ବତୁରେଇନି ଡାଇରେକ୍ଟ ମାଟିରେ ପକେଇବା ଦେଖିବେ ଆପଣ ମୁଁ ଆଗରୁ ଏଠାରେ ଶାଗ ବୁଣିଥିଲି ମୂଷା ଆସିକି ସବୁ ଖାଇଥିଲା ବାଡ଼ିପଟାଡ଼ୁ ବିଲ ଜାଗା ବାଡ଼ିପଟାଡ଼ୁ ମୂଷା ଆସିକି ସବୁ ଖାଇଦେଉଛି ଯେ ଶାଗରେ ଶାଗ ତ ହେଲାନି ଏଥିରେ ଧନିଆ ପକେଇଦେବି ଟିକେ ଇଞ୍ଚ ପକେଇବେ ବୁଦା ବୁଦା ହେଇକି ପଡ଼ିଯିବ ମୁଁ ତ ବହୁତ ଥର ଧନିଆ ପକେଇ ସାରିଲି ଏଇଟା ଆପଣଙ୍କୁ ଦେଖିବା ପାଇଁ ଭିଡ଼ିଓ ସୁଟ୍ କରେ ନହେଲେ ମୁଁ କେତେ ଥର ପକେଇକି ମୁଁ ଖାଇସାରିଲାଣି ଯେକୌଣସି ଅଖା ହଉ ପେପର ଟିକେ ଘୋଡ଼େଇ ଦେବେ କ'ଣ ନା ମାଟିରେ ଟିକେ ମକ୍ଚର ଦେବେ ମାଟିରେ ଟିକେ ଗଛ ଗୁଡ଼ାକ ଉଠିବା ପାଇଁ ଶୀଘ୍ର ଉଠିବ ଗଛ ଗୁଡ଼ିକ ମୁଁ ଏମିତି ଆମର ଯଦି ପାଳ ସୁବିଧା ଅଛି ମୁଁ ପକେଇଦିଏ ପାଳ ଅଳ୍ପ ଟିକେ ପକଡ଼ା ପକେଇଦେବେ ଗଛ ଗୁଡ଼ା ଶୀଘ୍ର ଉଠିବ ପାଣି